बर्तमान आसौँ उपयः कला भग्नांश विषय एक भुल धारणा भुल बुझाउँ सृष्टि प्रथमत शिक्षक म केही भूल धारणा शिक्षा ए पाठ्यक्रम बेला बेला जहाँ आम देखा तरम्भ ते पूर्ण वस्तुको ध्यान र କାରକଗୁଡ଼ିକର ଧାରଣା ସର୍ବଦା ଶିକ୍ଷା ଦିଆଯିବା ଉଚିତ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆଧାର ଭାବରେ ବିବେଚନା କରାଯିବା ଉଚିତ ପିଲାମାନଙ୍କୁ ଏହି ଧାରଣା ଶିକ୍ଷା ଦେବା ପାଇଁ ବିଭିନ୍ନ ପଦ୍ଧତି ବ୍ୟବହାର କରାଯାଇପାରିବ ଭଗ୍ନାଂଶଗୁଡ଼ିକ ଚିତ୍ରଣ କରିବାକୁ ଆପଣ ଗଦା କିମ୍ବା ଗୋଷ୍ଠୀର ବ୍ୟବହାର କରିପାରିବେ ଆମେ ସେମାନଙ୍କୁ ତାହା କହିପାରିବା ଏହା ବ୍ୟତୀତ ଭଗ୍ନାଂଶଗୁଡ଼ିକର ଭାଷା ପିଲାମାନଙ୍କୁ କିପରି ଶିକ୍ଷା ଦିଆଯାଇପାରିବ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଏହି ମୌଳିକ ବିଷୟଗୁଡ଼ିକର ମହତ୍ତ୍ୱ ନ ବୁଝାଇ ଯଦି ଆପଣ ଭଗ୍ନାଂଶର ନାମଗୁଡ଼ିକ କିପରି ପଢ଼ିବା ଶିଖାଉଛନ୍ତି ଏବଂ ପିଲାମାନଙ୍କୁ ଏହାର ସଂଜ୍ଞା ଶିଖାଇବାକୁ ଚେଷ୍ଟା କରୁଛନ୍ତି ପିଲାମାନଙ୍କ ପାଇଁ ଏହା ବୁଝିବା କଷ୍ଟସାଧ୍ୟ ହେବ ଅର୍ଥାତ୍ ପିଲାମାନଙ୍କୁ ଧାରଣାର ମୌଳିକତା ବୁଝିବା ପୂର୍ବରୁ ଭାଷା କିମ୍ବା ଶବ୍ଦର ପରିଚୟ ଦେବା ପିଲାମାନଙ୍କ ପାଇଁ ଏହା ମଧ୍ୟ କଷ୍ଟସାଧ୍ୟ କରିବ ଅନେକ ଥର ଭଗ୍ନାଂଶଗୁଡ଼ିକର ପ୍ରାଥମିକ ଜ୍ଞାନ ବ୍ୟତୀତ ବିଭିନ୍ନ ପ୍ରକାରର ଭଗ୍ନାଂଶକୁ ଅନୁପଯୁକ୍ତ କିମ୍ବା ମିଶ୍ରିତ ଭଗ୍ନାଂଶ ଶିଖାଇବା ବେଳେବେଳେ ଏକ ଭୁଲ ଧାରଣା ସୃଷ୍ଟି କରିବ ପିଲାଙ୍କର କେବେ ଏକ ଭୁଲ ଧାରଣା ଘଟେ ଯେତେବେଳେ ସେ ଲବ ଏବଂ ହର ବିଷୟରେ ଜାଣିନଥାଏ ଦୈନନ୍ଦିନ ଜୀବନରେ ଭଗ୍ନାଂଶଗୁଡ଼ିକର ଆବଶ୍ୟକତା କ'ଣ ଏହା କେଉଁଠାରେ ଉପଯୋଗୀ ଦୈନନ୍ଦିନ ଜୀବନରେ ବାସ୍ତବ ଜୀବନରେ ଏହା ବିଷୟରେ ଜାଣିନଥାଏ ବାସ୍ତବ ଜୀବନରେ ସେ ଏହା ବିଷୟରେ ଜାଣିନଥାଏ ତେଣୁ ପ୍ରକୃତ ଜୀବନର ଉଦାହରଣ ନ ଦେଇ କିମ୍ବା ଗଣିତ ନକରି ଏହାକୁ ଶିକ୍ଷା ଦେବା ଏକ ଭୁଲ୍ ଉପାୟ ଆଉ ଏକ କ୍ଷେତ୍ର ଭଗ୍ନାଂଶ ତୁଳନା କରୁଛି କାରଣ ସଂଖ୍ୟାଗୁଡ଼ିକ ବିଭିନ୍ନ ପ୍ରକାରର ଭଗ୍ନାଂଶ ସଂଖ୍ୟା ଏକ ଭିନ୍ନ ପ୍ରକାରର ଯେତେବେଳେ ପିଲାମାନେ ଭଗ୍ନାଂଶକୁ ଦେଖନ୍ତି ସେମାନଙ୍କ ମନରେ ସଂଖ୍ୟା ଶିକ୍ଷା ଆସେ ଭଗ୍ନାଂଶ ଗୁଡ଼ିକର ବିଭିନ୍ନ ପ୍ରକାରର ସଂଖ୍ୟା ଥିବାରୁ ସେମାନଙ୍କ ପାଇଁ ବୁଝିବା କଷ୍ଟକର ତେଣୁ ଯେତେବେଳେ ଆପଣ ସେମାନଙ୍କୁ ଏକ ବିଭକ୍ତ ଆଠ ଏବଂ ବାର ବିଭକ୍ତ ଦୁଇ ମଧ୍ୟରେ ତୁଳନା କରିବାକୁ କୁହନ୍ତି ଏବଂ କେଉଁଠି ବଡ଼ ବୋଲି ପଚାରନ୍ତି ସେତେବେଳେ ସେମାନଙ୍କର ଉତ୍ତର ଶୀଘ୍ର ମିଳିଯିବ ଏହା ଯେ ଏକ ବିଭକ୍ତ ଆଠ ଅଧିକ ଆଠଟି ଦୁଇଠାରୁ ଅଧିକ ଅଟେ କିନ୍ତୁ ଏହା ଏକ ଭୁଲ ସେହିଭଳି କାରକଗୁଡ଼ିକର ଯୋଗ ଏବଂ ବିୟୋଗ ବିଷୟରେ ପିଲାମାନେ ପ୍ରାୟତଃ ଦ୍ୱନ୍ଦ୍ୱରେ ପଡ଼ନ୍ତି ସାଧାରଣ ସଂଖ୍ୟା ଯୋଡ଼ିବା ଏବଂ ବାହାର କରିବା ଏବଂ ଭଗ୍ନ ସଂଖ୍ୟା ଯୋଡ଼ିବା ଏବଂ ବାହାର କରିବା ମଧ୍ୟରେ ଏକ ପାର୍ଥକ୍ୟ ଅଛି ଯଦି ଏହା ସଠିକ୍ ଭାବରେ ବୁଝାପଡ଼େ ନାହିଁ ତେବେ ଏହି ସମସ୍ତ ଧାରଣା ଏବଂ ବ୍ୟାଖ୍ୟା ଭୁଲ୍ ହୋଇଯାଏ ତେବେ ପିଲାମାନଙ୍କ ମନରୁ ଏହି ଭୁଲ ଧାରଣା ଏବଂ ଭୁଲ୍ ବ୍ୟାଖ୍ୟାକୁ ଆମେ କିପରି ସଂଶୋଧନ କରିବୁ ପ୍ରଥମେ କଂକ୍ରିଟ୍ ପର୍ଯ୍ୟାୟରେ ପିଲାମାନଙ୍କୁ ବସ୍ତୁର ବ୍ୟବହାର କରିବାକୁ ଧାରଣା ବୁଝିବାକୁ ପଡ଼ିବ ପରବର୍ତ୍ତୀ ସମୟରେ ସେମାନେ ପ୍ରତିନିଧି ବା ରିପ୍ରେଜେଣ୍ଟ ଷ୍ଟେଜ୍ ପର୍ଯ୍ୟାୟରେ ଏକ ବର୍ଗରେଖା ପୁସ୍ତକରେ ଅଭ୍ୟାସ କରିବା ଉଚିତ କଂକ୍ରିଟ୍ ବସ୍ତୁଗୁଡ଼ିକ ସହିତ ଖେଳିବା ଠାରୁ ସେମାନଙ୍କର ସମୃଦ୍ଧି ବର୍ଗ ଲାଇନ୍ ବହିରେ ବ୍ୟବହାର କରିବାକୁ ପଡ଼ିବ କାରଣ ବର୍ଗଲାଇନ୍ ବହି ଥିବାବେଳେ ସେମାନଙ୍କ ପାଖରେ କଂକ୍ରିଟ୍ ବସ୍ତୁ ରହିବ ନାହିଁ ସେମାନଙ୍କ ପାଖରେ କେବଳ ବହିଗୁଡ଼ିକ ରହିବ ଯଦି ସେମାନଙ୍କର କଂକ୍ରିଟ୍ ବସ୍ତୁ ସହିତ ଖେଳିବାର ସମୃଦ୍ଧି ଅଛି ଏବଂ ବର୍ଗ ଲାଇନ୍ ବହିରେ ସମାନ ପ୍ରଦର୍ଶନ କରନ୍ତି ତେବେ ସେମାନେ ଧାରଣାକୁ ସ୍ପଷ୍ଟ ଭାବରେ ବୁଝିଛନ୍ତି ଯଦି ଶ୍ରେଣୀଗୃହରେ ଏହି ଦିଗଗୁଡ଼ିକ ସ୍ପଷ୍ଟ କରାଯାଏ ତେବେ ସମସ୍ତ ଭୁଲ ଧାରଣା ଏବଂ ଭୁଲ୍ ବ୍ୟାଖ୍ୟା ହ୍ରାସ ପାଇବ এপর্যন্ত এক শ্রেণীগৃহে শিক্ষাদানের এক আনন্দদায়ক এবং উপভোগ্য পদ্ধতি প্রতিনিধি পর্যায় বা রিপ্রেজেটেসন মাধ্যমে কংক্রিট পর্যায়ে বা কংক্রিট স্টেজ কঙ্ক্রিট টােজ্রু আবস্ট্রাট পর্যায়ে ভগ্নাংশগুড়িকর ধারণা কিপর নির ধন্যবাদ